ଓଡ଼ିଶାରୁ ଆରମ୍ଭ ହେବ ଆନାଙ୍କ ଅଭିଯାନ। ଆଜି ଜଗତସିଂହପୁରରେ ବିଶାଳ ଚାଷୀ ସମାବେଶରେ ଯୋଗଦେବେ ସମାଜସେବୀ ଆନା ହଜାରେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ହେବାକୁ ଥିବା ଜୟ କିଷାନ ସମାବେଶରେ ଯୋଗଦେବେ ଆନା। କୃଷକଙ୍କୁ ପ୍ରେଷ୍ଟିଜ୍ ପ୍ରାଇସ୍ ଓ ପେନ୍ସନ୍ ପ୍ରସଙ୍ଗରେ ନବନିର୍ମାଣ କୃଷକ ସଂଗଠନ ଏହି ଆନ୍ଦୋଳନ ଡାକରା ଦେଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଚାଷୀ ଯୋଗଦେବେ। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ଆନା ଭୁବନେଶ୍ୱରରେ ପହଞ୍ଚିବା ପରେ ନାଗରିକ ସମାଜ ସହ ବୈଠକରେ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଟୁର ଶୁଭାରମ୍ଭ କରିଛନ୍ତି। ଭ୍ରଷ୍ଟାଚାର ବିରୋଧରେ ଆଠଟି ରାଜ୍ୟ ବୁଲିବେ ଆନା। ଫେବୃୟାରୀ 25ରୁ ଦିଲ୍ଲୀରେ ପୁଣି ଥରେ ଆରମ୍ଭ ହେବ ଆନ୍ଦୋଳନ। ଓଡ଼ିଶାକୁ ଅଧିକ ସମୟ ଦେବେ ବୋଲି କହିଛନ୍ତି ଆନା। ଏନେଇ ଜନତାଙ୍କୁ ସଚେତନ କରାଯିବ। ଦୁର୍ନୀତି ରୋକିବାକୁ ଆସିଥିବା କେନ୍ଦ୍ରର ଲୋକପାଳ ବିଲ୍କୁ ଦୁର୍ବଳ ବୋଲି କହିଛନ୍ତି ଆନା ହଜାରେ। ଜଗତସିଂହପୁରରେ କୃଷକ ସମାବେଶରେ ଯୋଗଦେବେ ଆନା ହଜାରେ। ଦିନ 12ଟା ବେଳେ ଆନା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆମେ ସିଧାସଳଖ ଆପଣଙ୍କୁ ନେଇଯିବାକୁ ଚାହିଁବୁ ଜଗତସିଂହପୁରକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କର ପହଞ୍ଚିବା ଆରମ୍ଭ ହେଲାଣି କି ଏବଂ କିଭଳି ପ୍ରସ୍ତୁତି ଦେଖୁଛନ୍ତି ସମାବେଶ ସ୍ଥଳରେ? ଶକ୍ତି ଗୋଟେ ବଡ଼ କଥା ହେଉଛି କି ବିରାଟ ଆୟୋଜନ କରାଯାଇଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ଆଉ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରହିଛି, କାରଣ ଗୋଟିଏ କଥା ହେଉଛି ନବକୃଷ୍ଣ ଚୌଧୁରୀଙ୍କ ଯେଉଁ ରାଜ୍ୟସ୍ତରୀୟ ଜୟନ୍ତୀ ରହିଛି, ସେହି ଅବସରରେ ଜଗତସିଂହପୁରକୁ ଆସୁଛନ୍ତି ଆନା ହଜାରେ। ଆଉ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଇଏ ହେଉଛି ବିଶାଳ ଆୟୋଜନ। ଆଉ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇଠି ଆନା ବସିବେ ରାଜ୍ୟର ଯେଉଁ କୃଷକ ନେତାମାନେ ଅଛନ୍ତି, ଯେଉଁମାନେ ନବନିର୍ମାଣ କୃଷକ ସଂଗଠନ ଯେଉଁମାନେ ଉଚ୍ଚ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ବସିବେ। ଚାଷୀମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଗୋଟେ ବିରାଟ ଆନ୍ଦୋଳନ ହେବ। କାରଣ ଯେଉଁଭଳି ଭାବରେ ପ୍ରାଇସ୍ ପ୍ରେଷ୍ଟିଜ୍ ଆଉ ପେନ୍ସନ୍ କଥା ଉଠୁଥିଲା ଏବଂ ଅନେକବାର ମଧ୍ୟ ଏହାକୁ ନେଇକରି ବିଧାନସଭାରେ ଶାସକ ବିରୋଧୀ ମୁହାଁ ହୋଇଛନ୍ତି ଏବଂ ବିଧାନସଭାରେ ମଧ୍ୟ ସିଧାସଳଖ ପ୍ରବେଶ କରି ମଧ୍ୟ ଗୋଟେ ଲଙ୍କାକାଣ୍ଡ ଭିଆଇଥିଲା ନବନିର୍ମାଣ କୃଷକ ସଂଗଠନ ଏବଂ ଚାଷୀ ଯେଉଁ କୃଷିମନ୍ତ୍ରୀଙ୍କ ଘରକୁ ମଧ୍ୟ ଧସେଇ ପଶିଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ନବୀନ ନିବାସକୁ ଘେରାଉ କରିଥିଲା ସଂଗଠନ। ଏଭଳି ସ୍ଥିତିରେ କାରଣ ଗୋଟିଏ ଏ ଆନ୍ଦୋଳନ ଗୋଟିଏ ନୂଆ ରୂପ ନେବ, ଗୋଟିଏ ନୂଆ ଭାବରେ ଏ ଆନ୍ଦୋଳନଠୁ ମୁଣ୍ଡ ଟେକିବ, ସାରା ରାଜ୍ୟକୁ ଏ ଆନ୍ଦୋଳନକୁ ଯିବ। ଏ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ଏ ଯେଉଁ ବିରାଟ ପଟୁଆରା ହେଉଛି, ବିରାଟ ଆୟୋଜନ ହେଉଛି। କାରଣ 9:30ରୁ ସିଧାସଳଖ ବାହାରିବେ ଆନା ହଜାରେ ଏବଂ ସେଠାରୁ ସିଧାସଳଖ ଆସିବେ ଭୁବନେଶ୍ୱରରୁ ଆସିବେ ଜଗତସିଂହପୁରର ଗାନ୍ଧୀ ଛକକୁ। ଗାନ୍ଧୀ ଛକରେ ସେଠି ପହଞ୍ଚିଲା ପରେ ସେଠୁ ମଧ୍ୟ ବିରାଟ ପଟୁଆରରେ ରାଲିରେ ଏଇଠାକୁ ଆସିବେ। ଏଇଭଳି ଭାବରେ ଆୟୋଜନ ମୋଟାମୋଟି ରହିବ। କାରଣ ଆମେ ପ୍ରତିକ୍ରିୟା ନେବା କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଚାଷୀ ଆସିଛନ୍ତି ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି। ମ୍ୟାଡ଼ାମ୍, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆନ୍ଦୋଳନର ରୂପରେଖ କ'ଣ ରହିବ, ଆନା ଆସିବେ କ'ଣ ମେସେଜ୍ ଦେବେ ଆପଣ ଆଶା ରଖିଛନ୍ତି? ଆନା ଆସିବେ, ଆନା ଚାଷୀଭାଇମାନଙ୍କ ପାଇଁ ମେସେଜ୍ ଏହା ରହିବ ଯେ ଚାଷୀଭାଇମାନେ ଯେଉଁମାନେ ଅଭାବରେ ପଡ଼ିଛନ୍ତି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ସେଥିପାଇଁକି ଆମେ ଚାହୁଁଛୁ ଯେ ଆମେ ସମସ୍ତେ ଏକ ହେଇକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଆମକୁ ଜବାବ ଦେବୁ। ରାଜ୍ୟ ସରକାର ଆମେ ଯେ ଦିଲ୍ଲୀ ଯାଇକି ଆମେ ଯେ ଗଲୁଣୁ, କିନ୍ତୁ ରାଜ୍ୟ ସରକାର ଆମ କଥା କିଛି ବୁଝିନାହାନ୍ତି କି କେନ୍ଦ୍ର ସରକାର ଆମ କଥା କିଛି ବୁଝିନାହାନ୍ତି। ଚାଷୀଭାଇମାନେ ଏମିତି ଆତ୍ମହତ୍ୟା କରୁଛନ୍ତି, କମିଟିର ଯେଉଁ ସୁପାରିଶକୁ କାହିଁକି ସରକାର ଲାଗୁ କରୁନାହାନ୍ତି, ଯେଉଁ ବଡ଼ ଦାବି ରହିଥିଲା ଆପଣଙ୍କର? କଥା ହେଉଛି ସରକାର 7ଟା ପେ କମିଶନ ଲାଗୁ କରିସାରିଲେଣି, କିନ୍ତୁ ସରକାର ଭାବୁଛନ୍ତି ଯେ ଅର୍ଥନୀତିଟା ଭୁଷୁଡ଼ି ପଡ଼ିବ କାଳେ, କିନ୍ତୁ ଚାଷୀ ପାଇଁ ଦେଲାବେଳକୁ ଯଦି ଅର୍ଥନୀତି ଭୁଷୁଡ଼ି ପଡ଼ୁଛି ତାହେଲେ 7ଟା ପେ କମିଶନ ବସେଇଲ କେମିତି? ତେଣୁ ଯେଉଁଗୁଡ଼ାକ ସ୍ୱାମୀନାଥନ କହିଥିଲେ, ଯଦି ଧାନ ଦର ବଢ଼ାଯାଇଥାନ୍ତା ତାହେଲେ ଚାଷୀଟା 3600 ଟଙ୍କା ପାଇଥାନ୍ତା, ଆଉ ଚାଷରୁ ଯୁବଗୋଷ୍ଠୀ ଆଉ ବାହାରି ରୋଲିଂ ମିଲ୍ ଅନ୍ୟାନ୍ୟ ସୁରଟ ଯାଇନଥାନ୍ତେ, ଚାଷଟା ସୁରୁଖୁରୁରେ ଗାଁରେ ହେଇପାରିଥାନ୍ତା। ଯେଉଁ ଗାନ୍ଧିଜୀ ଏବଂ ନବକୃଷ୍ଣ ଚୌଧୁରୀଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ନିଶ୍ଚିନ୍ତ ଭାବରେ ଚାଷୀ ଭାରତର ଆତ୍ମା ଗାଁରେ ଥାନ୍ତା, ଯୁବକ ମଧ୍ୟ ଗାଁରେ ରହି ଚାଷବାସ କରି ସୁରୁଖୁରୁରେ ବଞ୍ଚିଥାନ୍ତା। କେଉଁଠି ଲାକୁଣା ରହିଯାଉଛି ଯେ ସରକାର ଆପଣଙ୍କ ଦାବିକୁ ଗ୍ରହଣ କରୁନାହାନ୍ତି? ସରକାର ଏଇଟାକୁ ଜାଣିଶୁଣି କରୁନାହାନ୍ତି, ଆମେ ଏକଥା ସ୍ପଷ୍ଟ ଭାବରେ କହିବୁ। ଯେଉଁମାନେ କହୁଛନ୍ତି ଯେ ଯେଉଁ ଭାଇ ଯେଉଁ କଥା କହିଲେ ଯେ ଆମର ଦେଶରେ ବଜେଟରେ ପ୍ରଭାବିତ ହେବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଦେଶରେ ଏତେ ପଇସା ଅଛି ଯେ କି ଯେତେବେଳେ ସରକାରୀ କର୍ମଚାରୀ ଆଉ ପେନ୍ସନ୍ ମାନେ ଦେଶରୁ ବଜେଟରୁ ଅଧେ ପଇସା ନେଇକି ପଳାଉଛନ୍ତି, ଚାଷୀମାନଙ୍କ ପାଇଁ ପଇସା ନାହିଁ, ଏକଥା ଗୋଟେ ସମ୍ପୂର୍ଣ୍ଣ ଭୁଆଁ ବୁଲା କଥା। ସେ ସ୍ୱାମୀନାଥନ କମିଟି ଯେଉଁ କଥା କହିଲା ଯେ ଦେଢ଼ ଗୁଣ ମୂଲ୍ୟଯୁକ୍ତ କରିକି ଦିଆଯାଉ, ସେମାନେ କ'ଣ ସମସ୍ତେ ମୂର୍ଖ ଥିଲେ? ଏ ଚାଷୀରେ ଯେଉଁମାନେ ଯେଉଁ ଗାଦିରେ ବସିଛନ୍ତି ଏମାନେ କ'ଣ ଏକା ମହାପୁରୁଷ? ଇଏ ଭାରତ ବର୍ଷ ଅନେକବାର ଆନ୍ଦୋଳନ ହେଇଛି, ଅନେକବାର ନାରାବାଜି ହେଇଛି, କିନ୍ତୁ ନାରାବାଜି ଆନ୍ଦୋଳନ ଏକ ଫିକା ପଡ଼ିଛି, ସରକାର ଗ୍ରହଣ କରୁନାହାନ୍ତି ଆପଣଙ୍କ ଦାବିକୁ, କ'ଣ ରହିବ ଷ୍ଟାଣ୍ଡ କ'ଣ ରହିବ? ସରକାର ସିଧାସଳଖ ଗ୍ରହଣ କରିନାହାନ୍ତି, ଇଣ୍ଡାଇରେକ୍ଟଲି ଗ୍ରହଣ କରିସାରିଛନ୍ତି। ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ କଥା ଧାନର ବୋନସ ଉପରେ 300 ଟଙ୍କା ମଧ୍ୟପ୍ରଦେଶ ସରକାର ଦେଉଥିଲା, ସେହି ବିଜେପି ସରକାର ବନ୍ଦ କରିଥିଲା, କିନ୍ତୁ ସାରା ଭାରତ ବର୍ଷରେ ଯେତେବେଳେ ମଧ୍ୟପ୍ରଦେଶର ନିଆଁ ଜଳିଲା, ଓଡ଼ିଶାର ଚାଷୀ ନିଆଁ ଜଳିଲା, ତାପରେ ସେ ଆଜି ବୋନସକୁ ଡିକ୍ଲାର କରିଛନ୍ତି। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆଜି ଓଡ଼ିଶାର ଚାଷୀମାନଙ୍କ ଉପରେ ଏତେ ଜୋର ପ୍ରଭାବ ପଡ଼ିଛି, ସେଇଥିପାଇଁ ଆନା ହଜାର ଯେଉଁ କଥା ଦୁର୍ନୀତି ବିରୁଦ୍ଧ ଲଢ଼େଇ କରିଥିଲେ, ଆଜି ଚାଷୀ କଥା କହୁଛନ୍ତି, ଚାଷୀର ପେନ୍ସନ୍ କଥା କହୁଛନ୍ତି, ଚାଷୀର ଧାନ ରେଟ୍ କଥା କହୁଛନ୍ତି, ଚାଷୀର ସମ୍ମାନ କଥା କହୁଛନ୍ତି। ଆଜି ସବୁ ସରକାର ଡରି ସାରିଛି ଆଗାମୀ ଦିନରେ 19 ନିର୍ବାଚନ। ଆପଣ ଭାଗ ଚାଷୀ ନା ଚାଷୀ ମଉସା? ଆପଣ କହିଲେ ଚାଷୀ,
ଆଜ୍ଞା କ୍ଷତିଗ୍ରସ୍ତ ହୋଇଛି, ଏଇ ଯେଉଁ ଆନ୍ଦୋଳନ ହେବ, ଏଠି ଯେଉଁ ପ୍ରକାର ନାରା ଦେବେ, ଏ ଯେଉଁ ନାରାବାଜି ଚାଲିବ, ଏଠି ସ୍ଲୋଗାନ ଦିଆଯିବ, ଆପଣ ଭାବୁଛନ୍ତି ଏ ଯେଉଁ ଭାଗ ଚାଷୀ ଆପଣ କେତେ ଏଠି ଫଳପ୍ରଦ ହୋଇପାରିବେ? ଏଠି ନିଶ୍ଚିନ୍ତ ଆମେ ଫଳପ୍ରଦ ହେବୁ, ଆମର ଯେଉଁ ଲଢ଼େଇ ଯଦି ସମସ୍ତେ କରିବେ ଆମେ ନିଶ୍ଚିନ୍ତ ଫଳପ୍ରଦ ହେବୁ। ଏ ଯେଉଁ ସ୍ୱାମୀନାଥନ କମିଟିକି ଭାଗ ଚାଷୀ ହୁଅନ୍ତୁ ଚାଷୀମାନେ ହୁଅନ୍ତୁ, ଆମେ କ'ଣ କମିଟି ସ୍ୱାମୀନାଥନ କମିଟିକି ଆମେ ବସେଇଦେଲୁ କି? ସିଏ ନିଜେ କମିଟି କଲେ କିନ୍ତୁ କମିଟି କଥାକୁ ମାନୁନାହାନ୍ତି। ଏବେ ସ୍ୱାମୀନାଥନ କମିଟିକି ଚାଷୀମାନେ ବସେଇ ନଥିଲେ, ସରକାର ବସେଇଦେଲେ, ସରକାର କାଲି ଫାଙ୍କିଦେଲେ, ସ୍ୱାମୀନାଥନ କମିଟି କଥାକୁ ମାନୁନାହାନ୍ତି। ତେଣୁ ଗ୍ରହଣ କରିବେ କାହା କଥାକୁ? ନିଜେ କମିଟି ଗଠନ କଲେ, ନିଜେ କଥା ମାନିଲେ ନାହିଁ। ତେଣୁ ନବନିର୍ମାଣ କୃଷକ ସଂଘ ନୂଆଗଡ଼ କର୍ମୀ ଆସିଛି, ତେଣୁକରି ଏଠି ଲୋକସଭାର ଆସିକି ଦେଖିବେ ଯେ ନବନିର୍ମାଣ ଆଜି ଯେ ଆମର ନବକୃଷ୍ଣ ଚୌଧୁରୀଙ୍କ ଜନ୍ମୋତ୍ସବ ପାଳନ କରିବା ପାଇଁ ବହୁତ ଖୁସିରେ ଆସୁଛୁ ଆମେ, ମୟୂରଭଞ୍ଜରୁ ଆସୁଛୁ ଏଠୁ। ତେଣୁକରି ଆର ଏଇ ଯେଉଁ ମୟୂରଭଞ୍ଜରୁ ଆସୁଛନ୍ତି, ଯେହେତୁ ଗୋଟେ ବଡ଼ ଦାବି ରହୁଛି ଚାଷୀଙ୍କର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା ଉଠୁଛି, ସମ୍ମାନ କଥା ଉଠୁଛି, ଆପଣଙ୍କ ଦାବିକୁ ଗୋଟେ ଯଥାର୍ଥ ବୋଲି ଆପଣ କହୁଛନ୍ତି କିନ୍ତୁ ଫଳପ୍ରଦ ହୋଇପାରୁନି କାହିଁକି? ନାଇଁ, ସରକାର ଆମେ ମାନୁନାହାନ୍ତି, ଏ ସରକାର କେବେ ସରକାର ଆକୁ ମାନିବେ? ତେଣୁକରି ଆମେ ବହୁତ ଦୁଃଖିତ, ଅତି ଶୀଘ୍ର ମାନନ୍ତୁ। ତେଣୁକରି ଗୋଟେ ପରେ ଗୋଟେ କୁହ ଦାବି ଗ୍ରହଣ କରୁନାହାନ୍ତି ସରକାର, କାହିଁ କାହିଁ ଗ୍ରହଣ କରୁନାହାନ୍ତି? ସରକାର ବର୍ତ୍ତମାନ ଏଠି କେବଳ 2% ଚାକିରିଆ ଦେଶରେ ଏବଂ ରାଜ୍ୟରେ, ଏବଂ ରାଜନେତା କେବଳ ସେଇମାନଙ୍କ କଥା ଚିନ୍ତା କରୁଛନ୍ତି, ଗରିବ ଜନସାଧାରଣ ପାଇଁ କେହି ନାହାନ୍ତି। କାହିଁକିନା ଆଜି 4 ବର୍ଷ ତଳେ 21,000 ଟଙ୍କା ଭତ୍ତା ନେଉଥିଲେ MLMP, ତାପରେ 60,000 ନେଇଗଲେ ରାତାରାତି, ଏବେ ମଧ୍ୟ ଗୋଟାଏ ମାସ ହେଇନି ଯୋଉଟାକି 60,000 ରୁ 1,00,000 ଟଙ୍କା ନେଇଗଲେ, ସକାଳେ ଥିଲା 60,000, ବେଳବୁଡ଼କୁ ଯେତେବେଳେ ନେଇଗଲେ 1,00,000, ତାଙ୍କ ପାଇଁ ପଇସା ଅଛି, ସରକାରୀ ଚାକିରିଆଙ୍କ ପାଇଁ ପଇସା ଅଛି, 24% ଦରମା ପେନ୍ସନ୍ ବଢ଼େଇ ନେଇଗଲେ, କିନ୍ତୁ ଚାଷୀଙ୍କ ପାଇଁ ଆନ୍ଦୋଳନ, ଏ ଆନ୍ଦୋଳନ କେବଳ ଜଗତସିଂହପୁରରେ ରହିବ ନା ସାରା ରାଜ୍ୟକୁ ବ୍ୟାପିବ, କିଭଳି ଭାବରେ ରହିବ ରୂପରେଖ? ଏ ଆନ୍ଦୋଳନ ସମଗ୍ର ରାଜ୍ୟକୁ ଗ୍ରାସ କରିସାରିଲାଣି। ଆଜି ଆମେ ତାକୁ ଦେଖୁଛୁ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ତା କାର୍ଯ୍ୟାଳୟ ବସି ପ୍ରେସ୍ ମିଟ୍ କରୁଛି, ବିଜେଡିବାଲା କୁମ୍ଭୀର କାନ୍ଦଣା କହୁଛନ୍ତି ଆମେ ଏକମାତ୍ର ସଂଗଠନ। ଆଜି ଗୁରୁବାରରେ ମା ମାନେ ଗୁରୁବାର ଦିନରେ ଆଜି ଘର ଛାଡି ପଦାକୁ ଆସିଛନ୍ତି, ଏ ଯୋଉ କୁଳବହୁ ମାନେ ପଦାକୁ ଆସିଛନ୍ତି, ଏ ଆଜି ସନ୍ଦେଶ ଦଉଛି ଓଡ଼ିଶାର ଚାଷୀ କୁଳ ଭିତରେ ନୂଆ ଜାଗରଣ ପର୍ବ ହୋଇଛି। ଚାଷୀ ତାତିଲେଣି, ଚାଷୀ ରାଗିଲେଣି, ଇଏ ସରକାର ଆଗାମୀ ଦିନ ରହିବ ନାହିଁ। ଯୋଉ ସରକାର ଚାଷୀ କଥା କରିବ ନାହିଁ, ଯୋଉ ସରକାର ଚାଷୀ କଥା କରିବ ନାହିଁ, ବିଶେଷ କରି ଆମ ରାଜ୍ୟର ଦାମ ରାଉତ ଯିଏ ସାରା ଓଡ଼ିଶାରେ ଚାଷୀଙ୍କର ଶତ୍ରୁ ହେଇ ବାହାରିଛନ୍ତି, ଚାଷୀ ବିରୋଧୀ ବିଷୟରେ ତାଙ୍କ ଚରିତ୍ର ଚିତ୍ରଣ ହେଉଛି, ତାଙ୍କୁ ସାବଧାନ କରୁଛୁ। ନବୀନ ପଟ୍ଟନାୟକ ସନ୍ଦେଶ ଦେଉଛୁ, ଦାମ ରାଉତକୁ ଅବିଳମ୍ବେ ମନ୍ତ୍ରିମଣ୍ଡଳ ବହିଷ୍କାର କର, ତାକୁ ତୁରନ୍ତ ଗିରଫ କରି ଝାରପଡ଼ା ଜେଲ୍ ପଠାଅ, ନହେଲେ ଚାଷୀ କବଳରୁ ବିଜୁ ଜନତା ଦଳ ରକ୍ଷା ପାଇବନି। ଠିକ ଅଛି, ଆପଣଙ୍କର ଗୋଟେ ବଡ଼ ଦାବି ହେଉଛି ଯେ ଦାମ ରାଉତକୁ ବହିଷ୍କାର କରିଦେଲେ, ମନ୍ତ୍ରିମଣ୍ଡଳ ବହିଷ୍କାର କରିଦେଲେ ସମସ୍ୟାର ସମାଧାନ ହେଇଯିବ? ଦାମ ରାଉତ ବହିଷ୍କାର ହେଲେ ନେତାମାନେ ଜାଣିବେ ଚାଷୀ ବିରୁଦ୍ଧରେ ଗଣମାଧ୍ୟମରେ ବୟାନବାଜି କଲେ, ଚାଷୀ ବିରୁଦ୍ଧରେ ଗଣମାଧ୍ୟମରେ କହିଲେ ଚାଷୀଙ୍କ ତ ରୋଷ ହଉଛି। ସମୟ ଆସିବ ଲୋକ ତଡ଼ା ବାଡ଼ି କୁରାଡ଼ି କଟୁରୀ ରାସ୍ତାକୁ ଓହ୍ଲେଇବେ। ଆଜି ସମାବେଶରୁ ସମାଧାନ କରିଦେଉଛୁ, ଆମ ଘରେ ଶାବଳ ଗଇଁତି କୁରାଡ଼ି କଟୁରୀ ନଙ୍ଗଳ ଦୌଡ଼ି ମୂଳିଆ ଠେଙ୍ଗା ସବୁ ଅଛି। ସରକାର ଯଦି ନ ବୁଝିବେ, ଆଗାମୀ ଦିନରେ ମା ମାନେ ଭଉଣୀ ମାନେ ଆସିଛନ୍ତି, ପନିକି କଟୁରୀ ନେଇକି ଯିବେ, ମୂଳିଆ ତଡ଼ା ନେଇକି ଯିବେ, ନଙ୍ଗଳ ଦୌଡ଼ିକି ନେଇଯିବେ, ନେତାଙ୍କୁ ଚାଷୀ ବାନ୍ଧି ଆଣି ଜବାବ ମାଗିବେ। ଯୋଉ ଦେଶ କୃଷି ପ୍ରଧାନ ଦେଶ, ରାଜ୍ୟ, ତାଙ୍କୁ ବିରୋଧ କରାଯାଉ। ଚାଷୀମାନଙ୍କର ଅସନ୍ତୋଷ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ସୁମନ୍ତ, ନିଶ୍ଚିତ ରୂପେ ଚାଷୀମାନେ ଉତ୍ସାହିତ ଅଛନ୍ତି ଆନା ହଜାରେଙ୍କ ଆଗମନକୁ ନେଇକରି, ଏବଂ ସେ ନୂଆ ଦିଗ୍ଦର୍ଶନ ଦେବେ ଚାଷୀମାନଙ୍କୁ, ଚାଷୀ ଆନ୍ଦୋଳନକୁ ଗୋଟିଏ ନୂଆ ଦିଶା ଦେବେ। ସାରା ଦେଶରେ ଏ ଆନ୍ଦୋଳନ କିଭଳି ଭାବରେ ଚାଲିବ, ଏବଂ ଯେଉଁଭଳି ଭାବରେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଏ ତିନିଟି ଦାବିକୁ ନେଇକି ନବନିର୍ମାଣ କୃଷକ ସଂଗଠନ ସବୁବେଳେ ଆନ୍ଦୋଳନ କରିଆସିଛି, ସାରା ରାଜ୍ୟରେ ଆନ୍ଦୋଳନ କରିଆସିଛି, କିନ୍ତୁ ସରକାର ବିଭିନ୍ନ ସମୟରେ ଆନ୍ଦୋଳନକୁ ଦମନ କରିବା ପାଇଁ ଉଦ୍ୟମ କରିଛନ୍ତି, ଏବଂ ଯେଉଁଭଳି ଭାବରେ କୃଷିମନ୍ତ୍ରୀଙ୍କ ବିରୋଧରେ ବିଶୁଦ୍ଧାର ମଧ୍ୟ କରୁଛନ୍ତି କୃଷକମାନେ, କୃଷିମନ୍ତ୍ରୀ ବିଭିନ୍ନ ସମୟରେ ଖାସ କରି ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇକି ଯେଉଁଭଳି ଭାବରେ ତାତ୍ସଲ୍ୟ କରିଛନ୍ତି, ଏବଂ ତାକୁ ନେଇକି ଚାଷୀମାନଙ୍କ ଭିତରେ ଅସନ୍ତୋଷ ରହିଛି। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି କଥା ହେଉଥିଲେ।